ଆଜ୍ଞା ଆଜ୍ଞା ଟିକେ ଜଳ ଆଣିବେ ଆଜ୍ଞା ଜଳ ଆଣିଲେ କ'ଣ ହବ ଖଇ ବତୁରିକି ତ ଏତିକି ଟିକେ ହେଇଯିବ ତାଠୁ ଭଲ ଏ ଶୁଖିଲା କହି ଖାଇକି ପେଟ ପୁରେଇବା ତୁଇ ଭାଇ ଖାଇବାକୁ ବସିଛୁ ନା ମୁଁ ତୁମମାନଙ୍କୁ କେବେ ବି ଖାଇବାକୁ ଦେଇପାରିବିନି ଯେଉଁ ପର୍ଯ୍ୟନ୍ତ ମୋର କ୍ରୋଧ ଶାନ୍ତ ନ ହୋଇଛି ସେଇ ପର୍ଯ୍ୟନ୍ତ ତୁମମାନଙ୍କ ଉଦର ପୂର୍ଣ୍ଣ ହେବା ଅସମ୍ଭବ ହେ ପବନ ଦେବତା ଏବେ ତୁମେ ତୁମର ଶକ୍ତି ଦେଖାଅ ଦେଖାଅ ପବନ ଦେବତା ନିଅନ୍ତୁ ଆଜ୍ଞା ପାଣି ନିଅନ୍ତୁ ଅପେକ୍ଷା କାହା କଲୁ ଆରମ୍ଭ କରେ ମୁଁ ପଛେ ପଛେ କେମିତି ଧରିବି କ୍ଷମା କରିବେ ବ୍ରାହ୍ମଣ ଗୋସାଇଁ ମୁଁ ଚାହୁଁଥିଲି ଆପଣଙ୍କ ଉଦର ପରିପୂର୍ଣ୍ଣ ହେଉ କିନ୍ତୁ ପବନ ବାଦ କଲା କ୍ଷମା କରିବେ ଆଜ୍ଞା କ୍ଷମା କରିବେ ଆମେ କ'ଣ ତୁମକୁ କ୍ଷମା କରିବୁ ବରଂ ତମେ ଆମକୁ କ୍ଷମା କର ଏଇଟା ଲକ୍ଷ୍ମୀ ଛଡ଼ା ଲୋକଟା ଆମକୁ କୋଉ ମନରେ ଖାଇବାକୁ ଦେଲା କେ ଜାଣି ଯେ ପବନରେ ସବୁ ଖଇ ଉଡ଼ିଗଲା କ'ଣ ହେଲା ମୁଁ ଲକ୍ଷ୍ମୀ ଛଡ଼ା ମୋ ଖାଇବାର ଖଇ ମୁଁ ଆପଣଙ୍କୁ ଦେଲି ତାପରେ ମୋତେ ଲକ୍ଷ୍ମୀ ଛଡ଼ା କହୁଛନ୍ତି ଛି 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 ଯାଅ ଯାଅ ତମକୁ ମୁଁ ବୁଲିଦେଲି ଆଜି ଦିନ ସାରା ଉପବାସ ରହିବ ଏ କନେ ଏ କାହିଁ ସେ ଲୋକଟା ସାଙ୍ଗରେ ଗପୁଛୁ କହିଲୁ ତୁ ଆଇଲୁ ଆଜିବା ଓହୋ ସକାଳ କାହା ମୁଁ ଚାହିଁଥିଲି କି ଜାଣି ଏଇ ଦୁଇ ବ୍ରାହ୍ମଣ ଗୋଷ୍ଠୀଙ୍କ ସହିତ ଭେଟ ହେଲା ସେ ନିଜେ ଖାଇଲେନି ମୋତେ ବି ଖାଇବାକୁ ଦେଲେନି ଜୟ ବିଜୟଙ୍କ ସୂଚନା ଅନୁସାରେ ମୋ ବେନି ଭ୍ରାତା ଏଇ ସମୁଦ୍ରକୂଳ ଗାଁରେ କୋଉଠି ଭିକ୍ଷାବୃତ୍ତି କରୁଛନ୍ତି ହେଲେ ସେମାନେ କୋଉଠି ମତେ ତ କୋଉଠି ଦିଶୁନାହାନ୍ତି ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ ନମ୍ବର 1311 ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600 ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757 ଭିଡିଓକନ୍ ଡିଟିଏଚ୍ ଚ୍ୟାନେଲ ନମ୍ବର 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ